মোটর দাম কত? মোটর দামটা 15-20 হাজার টাকা। মোটরটা ତା ଭିତରେ ଆଣି ତ ମୁଁ ଛାଡ଼ିଦେବି ନା ଗାଡ଼ି ଗାଡ଼ିରେ ଯିବି ଘଣ୍ଟା ଗୋଟେ ନେଇକି ଆଉ ଗୋଟେ କାହାକୁ ନେଇବି ଗାଡ଼ିରେ ଯିବି 10 ମିନିଟ୍ର କାମ। ତୁମର ସେଇ ଦୁଇ ଘର ଗଡ଼ିଆରୁ ଆଣିବ ଏଇଟା ତ ଯାଇଥିଲି ମୁଡ଼ି ଦେଲେ ବୋଇଲେ ତୁମ ଛୁଆ ଚିହ୍ନାର ନାଗୁଛି ସେଇଠି ସେଇ ଗୋଟେ ଜୁଇ ଆଉ 1000 ଟଙ୍କା ସେଇ ଆଉ 2000 କଥା ଆମେ କହିବୁ ସେଇ ହଉ ତାହେଲେ ଯିବି। ହେ କାଲି ଦେଖା କରିଦେବି କାଲି ହାଟ ଦେଖା କରିଦେବି ବ୍ୟାଣ୍ଡ ସୁଟ୍ ଯିବୁ। ହଁ ତାଙ୍କ ତ ଟ୍ରାକ୍ଟର ଟଙ୍କି ଚାଲ ଆମର ଆଇଲେ କାଲି